याको आपण कोठु आणले आया याको कोठी पाहिले अरे बेकाई पुछलो क्या करे बेकाई के आया आ कोण एटा बरा महादी बाबू को बोंगा बाजू बस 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 ଆଠଗଡ଼ ରାଜା ବାଲୁକେଶ୍ୱର ଜଗତ
ଆଜ୍ଞା ତାର ନାମ ହଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଚମ୍ପୁ ସେ ତାର ପ୍ରଥମ ପୟାର ନୁହେଁ ଆଉ ସମସ୍ତ ଗାଁକେ ମୁଁ କହିବି ନାହିଁ ନା ତା ଦ୍ୱିତୀୟ ପୟାର ଶୁଣ ଦ୍ୱିତୀୟ ପୟାର ଆଜ୍ଞା ପଢ ହଁ କ୍ଷଣେ ହେଲେ ହେଇ
আসি পড়া দুইটি অঙ্গ বলে কিন্তু গোটাই অঙ্গ পড়া যে নাভি অংশটা পড়া সেই স্থানটা দেবপুরে আসি পড়া দেবপুর দেবপুর দেবপুরটা পরে বেদপুর এবং বেদপুরটা সতীঙ্ক নাভি অংশ পড়বার Hey!
¡Gracias!
Yeah.
ଜୁଆଙ୍ଗ ପିଲାମାନେ ସେଠି ଥିଲେ, କଣ କରିବା? ଆମ ପଲ୍ଲି ଭାସିଯିବ, କେମିତି ଏ ପଲ୍ଲୀଟାକୁ ରକ୍ଷା କରିବା ବୋଲି ଚିନ୍ତା କରି ଶୋଇଲେ ଏକ ଗୋମୁଣ୍ଡ କହି ପାଲାର ଅନ୍ୟତମ ପୃଷ୍ଠପୋଷକ ତାରିଣୀ ଠାକୁରାଣୀ ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ସେ ଆଜି ଆସିଲେଣି, ସୌଭାଗ୍ୟ। ଏ ଯୋଉ ପାଣିକୁ ରୋକିବା ପାଇଁ ଏଣେ ଉପାୟ ଚିନ୍ତା କରୁଛନ୍ତି ଯୁବକ ମାନେ, ଗଙ୍ଗା ଦେବୀ ଚିନ୍ତା କଲେ ହେଲେ ମୁଁ କଣ କରିବି କଣ କରିବି କଣ କରିବି ଗଙ୍ଗା ଦେବୀ ଆତ୍ମଗୋପନ କରିଦେଲେ ଅନେକ ଦୂର ପର୍ଯ୍ୟନ୍ତ ଗୁପ୍ତ ହେଇଗଲେ। ଯେତେବେଳେ ଗୁପ୍ତ ହେଇଗଲେ ନା ଆଉ ଗଙ୍ଗା ଦେବୀ ଦେଖାଦେଲେ ନାହିଁ, ଜେନେ ଜୁଆଙ୍ଗ ପିଲାମାନେ ଆଶ୍ୱସ୍ତ ହେଲେ, ହେଲେ ଯାହା ହଉ ଭଲ ହେଲା, ପଲି ରକ୍ଷା ବଞ୍ଚିଗଲେ ଆମେ। ତେଣେ ଆଜ୍ଞା ବିରଜା କ୍ଷେତ୍ରରେ ବ୍ରହ୍ମାଙ୍କୁ ପଚାରିଲେ ମା ବିରଜା କହିଲେ କାହିଁ ଗଙ୍ଗା ଦେବୀ କାହିଁ ଏପର୍ଯ୍ୟନ୍ତ ଆସିଲେନି, ନା ଆସିଲେନି ଏଣେ ଯଜ୍ଞରେ ବିଜୟ ଦେବୀ ମହେଶ୍ୱରୀ। ବିଧାତା କହିଲେ କହିଲେ ନା ମା ଗଙ୍ଗା ଆଉ ଏଠିକି ଆସିପାରିବେନି, ନା ପାତାଳକୁ ଯିବାକୁ ବାହାରିଲେଣି, କାହିଁକି ବିରକ୍ତ ହେଇଗଲେ ମା ବିରଜା କହିଲେ କଣ ହେଲା ପାତାଳକୁ ଯିବା ପାଇଁ ସେ ବାହାରିଲେଣି? ଏଠି ପରେ ଆପଣ ଯଜ୍ଞ ଆୟୋଜନ କରିଛନ୍ତି, ମୁଁ ଯଜମାନ ହେଇ ବସିଛି, ଏ ଯଜ୍ଞ ସମ୍ପୂର୍ଣ୍ଣ ହବ କେମିତି? କେମିତି ହବ କେମିତି? ରମା କହିଲେ ମା ବିରକ୍ତ ହୁଅନ୍ତୁ ନାହିଁ, ଗୋଟିଏ ପଦ ଆଜ୍ଞା, ଇଏ କେନ୍ଦୁଝର ମାଟିରେ ଆପଣମାନେ ସବୁ ପାଦ ଦେଇଛନ୍ତି, ଇଏ ମାଟି ପବିତ୍ର ମାଟି, ଇଏ ମାଟିରେ କିଭଳି ଲେଖନୀ ଚାଳନା ହେଇଛି ଦେଖନ୍ତୁ। ହଳଧର ପଣ୍ଡା ବୋଲି ଜଣେ ହଳଧର ମିଶ୍ର ପଣ୍ଡା ଆଉ ଜଣେ ଅଛନ୍ତି, ହଳଧର ମିଶ୍ର ତାଙ୍କ ନାଁ ଅମ୍ବରୀଷ ବୋଲି ଗୋଟିଏ କାବ୍ୟ ଲେଖିଛନ୍ତି, ସେଇଠି ଗୋଟିଏ ପଦ ଆପଣମାନେ ଶୁଣନ୍ତୁ। କ୍ରୋଧ ଅଣେ ଦୁଃଖ ବିଷୟ ସବୁ ଅନର୍ଥ ମୂଳ କହି ବ୍ରହ୍ମା ଦେବତା ମାନଙ୍କୁ ସାଙ୍ଗରେ ଧରି ଯାଇ ପହଞ୍ଚିଲେ ଗଙ୍ଗା ଯୋଉଠି ପାତାଳକୁ ଯିବା ପାଇଁ ବାହାରିଛନ୍ତି ସେଇ ସ୍ଥାନରେ ଯାଇ ବ୍ରହ୍ମା ପହଞ୍ଚିଲେ, କହିଲେ ମା ଆପଣ ମର୍ତ୍ୟଭୂମିକୁ ଆସିବା ପାଇଁ
ଗଙ୍ଗା କହିଲେ ନାଇଁ ନାଇଁ ମୁଁ ଆଉ ଯାଇପାରିବିନି, ମୋ ଅପବିତ୍ର ଦେହ ନେଇ ଯଜ୍ଞକୁ ଯିବି। ବ୍ରହ୍ମା କହିଲେ ମା ଆପଣ ଅପବିତ୍ର ହେଇନାହାନ୍ତି, ଆପଣ ଅପବିତ୍ର ହେଇନାହାନ୍ତି, କୋଉଥିରେ ଆପଣ ନିଜକୁ ଅପବିତ୍ର ମନେ କରୁଛନ୍ତି? ଏଇ ଗୋରୁମୁଣ୍ଡ ବୋଲି ଆପଣ ଭାବୁଛନ୍ତି? ସେଥିପାଇଁ ନାଇଁ ମା, କଣ ଇଏ ଗୋରୁମୁଣ୍ଡ ନୁହେଁ, ଆଉ କଣ ଇଏ ପଥର ଖଣ୍ଡ ଆଚ୍ଛା ନୁହେଁ ତ ଏହା ମୁଣ୍ଡ। କହିଲେ ଆପଣ କେବେ ବି ଅପବିତ୍ର ହେଇପାରିବେ ନାହିଁ, ଆପଣଙ୍କ ନିରସ୍ପର୍ଶରେ ଇଏ ଗୋରୁ ମୁଣ୍ଡଟା ପଥର ଖଣ୍ଡରେ ପରିଣତ ହେଇଯାଇଛି। ଦେଖନ୍ତୁ ଦେଖନ୍ତୁ, ଆଉ ଆପଣଙ୍କ ପବିତ୍ରତା ଯଦି ଚିନ୍ତା କରୁଛନ୍ତି, ମୁଁ ଏଠି ଗୋଟାଏ ଅଦ୍ଭୁତ କଥା କରିବି। ବ୍ରହ୍ମା କହିଲେ ମା ମା,
ମୁଁ ଏଇଠି ଗୋଟେ କୁଣ୍ଡ ପ୍ରତିଷ୍ଠା କରିବି। କ'ଣ କୁଣ୍ଡର ନାମ? ବ୍ରହ୍ମକୁଣ୍ଡ। ବ୍ରହ୍ମକୁଣ୍ଡ ଆଉ ଏଇଠି ସଂସାରର ଆଦ୍ୟ ଲିଙ୍ଗ ପ୍ରତିଷ୍ଠା କରିବି, ସେ ଲିଙ୍ଗର ନାମ ବ୍ରହ୍ମେଶ୍ୱର। ବ୍ରହ୍ମେଶ୍ୱର ଆପଣମାନେ ଚିନ୍ତା କରନ୍ତୁ ଆଜ୍ଞା, ଏଇ ବ୍ରହ୍ମେଶ୍ୱରଙ୍କୁ ସ୍ଥାପନ କରି ସେଦିନ ବ୍ରହ୍ମା ଆଜ୍ଞା ନିଜର ନାମକୁ ସାର୍ଥକ କରିଥିଲେ। କିନ୍ତୁ ଇତିହାସ କହୁଛି ହିନ୍ଦୁ ଧର୍ମ ମହାରାଜା ଲକ୍ଷ୍ମୀ ନାରାୟଣ ଭଞ୍ଜ ସିଏ ବ୍ରହ୍ମକୁଣ୍ଡର ପ୍ରତିଷ୍ଠାତା। ତେବେ ଯାହା ହଉ, ଇତିହାସ ଯାହା କହୁ ପୁରାଣ ଯାହା କହୁ, ଆମମାନେ ଉଭୟକୁ ସମୀକରଣ କରି ଚାଲିବା। ହିମନ୍ତ ବର୍ଗ ଆପଣ ମାନେ ଆଜି ଭାଷା ସାହିତ୍ୟର ଏ ଦୁର୍ଦିନ ସମୟରେ, ପାଲାର ବିପର୍ଯ୍ୟୟ ସମୟରେ ଯେ ଉଜ୍ଜୀବନ କାର୍ଯ୍ୟକ୍ରମକୁ ଅବ୍ୟାହତ ରଖିଛନ୍ତି, ଆମମାନେ ନବ୍ୟ ସଭ୍ୟ ଶିକ୍ଷିତ ଆମେ ଓଡ଼ିଆ ଭାଷା ସଂସ୍କୃତି ସାହିତ୍ୟକୁ ଉଜ୍ଜୀବିତ କରିବା ପାଇଁ ଏ ପାଲା ସଂସ୍କୃତିକୁ ବଞ୍ଚାଇ ରଖିବା, ସଚେତନାକୁ ଆଜି ଉଜ୍ଜୀବିତ କରିବା ପାଇଁ ଆପଣମାନେ ସମସ୍ତେ ସଚେଷ୍ଟ ହୁଅନ୍ତୁ। କେନ୍ଦୁଝରର ଏ ଯେଉଁ ଚେଷ୍ଟା, ଏ ଯେଉଁ ପ୍ରଚେଷ୍ଟା ରମାବାବୁଙ୍କ ଜରିଆରେ ହେଇଛି, ଆଜି ଇଏ ମା ତାରିଣୀ ପାଲାକାର ପରିଷଦ ତରଫରୁ ଯେଉଁ ଆୟୋଜନ ହେଇଛି, ଆଉ ଦଳିତ ଆଦିବାସୀ ବିକାଶ ସଂସ୍ଥାନ ତରଫରୁ ଯେଉଁ ଆନୁକୂଲ୍ୟରେ ଇଏ ବାର୍ତ୍ତା ପ୍ରଚାରିତ ହେଉଛି, ଆପଣମାନେ ସମସ୍ତେ ସହଯୋଗ କଲେ ଇଏ ନିଶ୍ଚିତ ହେବରେ ଇଏ ମାଟି ଧନ୍ୟ ହେବ। ଆଉ ସମଗ୍ର ରାଜ୍ୟ କ'ଣ, ଦେଶ କ'ଣ, ସମଗ୍ର ବିଶ୍ୱରେ ଏ ଚୈତ୍ର କେତନ ଉଡ଼ିବ ପାଲା। ବ୍ରହ୍ମା କହିଲେ କହିଲେ ମୁଁ ତମେ ଆଉ 12,000 ବର୍ଷ ପରେ ଭଗୀରଥ ତୁମକୁ ଆଣିବେ, ତୁମ ନାଁ ଭାଙ୍ଗି ଭାଗୀରଥୀ ହବ, ତୁମେ ଏବେ ଆଉ ଗଙ୍ଗା ନାମରେ ନାମିତ ହବ ନାହିଁ, ତୁମ ନାଁ କ'ଣ ହବ ଜାଣିଛ? ପୁଣ୍ୟ ବିତରଣ କରନ୍ତେ ନାମ ତୋ ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।